हरिओं नमो भगवते श्रीपुरुषोत्तमाय बागार्थं विवसंबृतो बागार्थं प्रतिपत्तये जगतः पितरौ वंदे पार्वती परमेश्वरौ पार्वती परमेश्वरौ आसी जाइथिले माँ पार्वती दिव्य आत्मन आपण माने श्रवण करिथिले पूर्व अध्याय रे माँ पार्वती आसी जाइथिले सौभाग्यरु प्राप्त होइथिले मेनाराणी आउ हिमालय राजा कन्या पर्वत कन्या जोगु सानाम ना पार्वती पर्वत कन्या पर्वतर कन्या जोगु ना हला पार्वती तेणु पर्वत कन्या पार्वती हिमालय घरे जन्मलाभ कला परे हिमालय शोभा द्विगुणित होता एक कहूनी आम शास्त्र कही हिमालय होचंती स्थिरतार प्रतीक आउ से स्थिरतार प्रतीक भाव ये पार्वती होचंती श्रद्धार प्रतीक जोठि स्थिरता अच्छी जोठि धैर्य अच्छी निश्चित भाव से व्यक्ति श्रद्धा लाभ करे तेणु से भावर उचाट भितर ये श्रद्धार ठाकुराणी जन्मलाभ करते हिमालय घरे आद्या देवी परात्परा भगवती माता कृपा सागरी ब्रह्मानंद प्रदा इन हरवधु षडचक्र सुरेश्वरी ये हिमालय घरे जन्मलाभ कर सारापर ये हिमालय जो शोभा ये सुंदर हवा को लगला से पुरर शोभा देखिले विधाता सृजनी लगई तुच्छ वन उपवन सरित तड़ाग कूल इत्यादि स्वच्छ कहले विधातार सृजनी ब्रह्मा जो सृष्टि सर्जना करिचंती से सृष्टि सर्जना को देखिले आउ से हिमालय शोभा को देखिले हुए तो लगे हिमालय शोभा आगे ब्रह्मांकर सृष्टि सर्जना तुच्छ जना पड़े गौण मन पड़े कहीं सेठी माँ पार्वती जगत जननी कृपामयी कृपा सागरी श्रद्धार ठाकुराणी विजय कर सारे आते माँ विजयस्थल है ये पुराण स्रष्टा पुराणर सृजनी स्रष्टा ऋषि मुनिगण गुड़ाक जाणीगले जेठिक माँ आसिले बोली हिमालय पुर धीरे धीरे सुंदरता आड़ गति लगला अनेक मुनि ऋषि आसी एटि तपसाधन करने आश्रम बनैले अनेक मुनि ऋषि ये हिमालय बरफावृत गुंफा भितर पशिकी तपसाधन कले आहुरी सुंदर रु सुंदरता आड़ को गति कला हिमालय आउ धीरे धीरे ये हिमालय देवता मानकर आसना बसवापी समय आसीगला हठात दिने ये हिमालय आ मेनाराणी घरे कन्या संतान को नहीं अनेक आनंद आ उत्सव मुखर परिस्थिति चली बेले दिने ये हिमालय घरे हठात शुभिला कौन शुभिला ना गोटाए शब्द शुभिला से शब्द शुभिले सकल जगत जानती जनजगत जाणे जे तीनपुर सांबादिक आसिले बोली शब्दटा कौन ना श्रीमन नारायण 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 ये जो नारायण नारायण शब्द जिते शुभिला हिमालय और मेनाराणी अबुझा रहिलानी जाणीगले ये तीनपुर सांबादिक तीनपुर बुलिबार लोक ब्रह्मानंदन नारद पहुँचले नाटा है नारद कौन पाई नारद ना नार ददाति इति स नारद नार शब्दर अर्थ जल नार शब्दर अर्थ ज्ञान तेणु जी ज्ञान प्रदान करिपारंती जहाँ ठार् ज्ञान आहरण करा जाए तांको ना नारद आउ ये नारद जत्ते बले आसीचंती निश्चित भाव में कौन सी कारण भी अच्छी क्या बिना कारण रे ये बाबाजी कुआडे जाए तेणु किछिटा कारण तो नहीं करी निश्चित भाव में आसी जिते हिमालय घरे पहुँची गले आनंदित हेले हिमालय हिमालय जी आनंद हेले हेले राणी मेना आहुरी आनंदित हेले जागरित तो हेला प्राण कहीं मेना जानती ये ऋषि होचंते त्रिकालज्ञ
ତିନି କାଳର କଥା ଅତୀତ ବର୍ତ୍ତମାନ ଭବିଷ୍ୟତ ସବୁ ଜାଣିପାରନ୍ତି। ତେଣୁ ଯେତେବେଳେ ଅତୀତ ବର୍ତ୍ତମାନ ଭବିଷ୍ୟତର କଥା ଜାଣିପାରନ୍ତି, ଏଣେ ହିମାଳୟଙ୍କ ଘରେ ସଦ୍ୟଜାତ କନ୍ୟାଟିଏ ଛୋଟିଆ କନ୍ୟା ଧୀରେ ଧୀରେ ବଢ଼ୁଛି, ମନ ଭିତରେ ଅନେକ ଆଶା ଅଛି, ଭରସା ଅଛି, ବିଶ୍ୱାସର ସେତୁବନ୍ଧ ବାନ୍ଧିଛନ୍ତି। ପିଲାଟିଏ ଜନ୍ମ ହୋଇଛି ଯେତେବେଳେ ତା ଜନ୍ମଜାତକ, ପିଲାଟି ଯେତେବେଳେ ଜନ୍ମ ହୋଇଛି ତା ଭବିଷ୍ୟତର ବାର୍ତ୍ତା, ଏ ସବୁ ଜାଣିବା ପାଇଁ ପିତାମାତାଙ୍କ ମନରେ ଅନେକ ଆନନ୍ଦ, ଅନେକ ଉତ୍ସୁକତା ଥାଏ। ତେଣୁ ସେହି ଉତ୍ସାହ, ସେହି ଉତ୍ସୁକତା, ସେହି ଆଶା, ଭରସା, ବିଶ୍ୱାସର ସେତୁବନ୍ଧ ବାନ୍ଧି ସେଦିନ ମେନାରାଣୀ କହିଲା, ତୁମ୍ଭେ ତ୍ରିକାଳଜ୍ଞ ସର୍ବତ୍ର ତୁମ୍ଭର ଗତି ହେ ମୁନି ପୁଙ୍ଗବ, ସୁତାର ମୋହର ଭବିଷ୍ୟତ କଥା ଲକ୍ଷଣ ଦେଖି କହିବ। କହିଲା, ହେ ମୁନି ପୁଙ୍ଗବ, ହେ ମୁନିରାଜ, ହେ ମୁନିଶ୍ରେଷ୍ଠ, ହେ ବ୍ରହ୍ମାନନ୍ଦନ ନାରଦ, ଆପଣ ତ ତିନିପୁରରେ ବୁଲିବାର ଲୋକ, ଆପଣ ତ୍ରିକାଳଜ୍ଞ ପ୍ରଭୁ, ତେଣୁ ହେ ବାବାଜି, ହେ ନାରଦ ମହାମୁନି, ମୋ ପିଲାଟାର ଟିକେ ଭବିଷ୍ୟତ କଥା ଦେଖିକରି କହନ୍ତନି, କେମିତି ମୋ ପିଲାର ଭବିଷ୍ୟତ, କେତେ ଉଜ୍ଜ୍ୱଳ ତା ଭବିଷ୍ୟତର କର୍ମପନ୍ଥା କାର୍ଯ୍ୟପନ୍ଥା। ମୋ ଘରେ ଯେଉଁ କନ୍ୟା ସନ୍ତାନଟି ଜନ୍ମ ହୋଇଛି, ଜନ୍ମ ଲାଭ କରିଛି, ଅନ୍ତତଃ ପକ୍ଷେ ଏତିକି ଯଦି କହିଦିଅନ୍ତ ହେ ମୁନିଶ୍ରେଷ୍ଠ, ତା ଭବିଷ୍ୟତଟା ଟିକେ ଗଣନା କରିଦିଅନ୍ତ, ଆମେ ଭାରି ଖୁସି ହୁଅନ୍ତୁ, ଆପଣଙ୍କ ପାଖରେ କୃତଜ୍ଞ ରହନ୍ତୁ। ନାରଦ ବାବାଜୀ ସୁନ୍ଦର ଆସନ ଉପରେ ବସି ହିମାଳୟ ଦ୍ୱାରା ପ୍ରଦତ୍ତ ସୁମିଷ୍ଟ ଭୋଜନକୁ ଗ୍ରହଣ କରିସାରିଲା ପରେ କହିଲେ, ନିଶ୍ଚିତ କହିବି, ଏଇ ଗୋଟେ କଥା ବତେଇଦେବି, ଏଇ କାମ କରିବା ପାଇଁ ତ ମୁଁ ତିନିପୁର ଯାକ ବୁଲୁଛି। ଏଇ ଚିନ୍ତା ଚେତନା ଭିତରେ ଯେତେବେଳେ ନାରଦ କହିଲେ, କ'ଣ କହିଲେ, ତୁଳସୀଦାସ ରାମଚରିତ ମାନସ ତାଙ୍କ ଗ୍ରନ୍ଥରେ କହିଲେ, କହିଲେ, କହ ମୁନି ବିହସି ଗୁଢ ମୃଦୁବାନୀ, ସୁତା ତୁମ୍ଭାରି ସକଲ ଗୁଣ ଖାନି। ସୁନ୍ଦର ଭାବରେ ଉପସ୍ଥାପନା କରିବାକୁ ଯାଇ ସେଦିନ ହୁଏତ ମୁନି କହୁଛନ୍ତି କ'ଣ ନା, ହସିବ ଖାଣିଲେ ମୁନି ତୁମ୍ଭର ଏ ସୁତନୟା, ସର୍ବଗୁଣ ଖଣି ନାମ ଉମା ମହାମାୟା। କହିଲେ, ଏଇ ଯେଉଁ କନ୍ୟା ତନୟା ତୁମ ଘରେ ଜନ୍ମ ଲାଭ କରିଛି, ଇଏ ତୁମର ବଂଶର ବୃଦ୍ଧି କରେଇବ, ବଂଶର ବିସ୍ତାର କରେଇବ, ତୁମ ବଂଶର ନାମକୁ କୁଳକୁ ଉଜ୍ଜ୍ୱଳ କରେଇବ, ଜଗତରେ ତୁମକୁ ପ୍ରତିଷ୍ଠା ଆଣିଦେବ। ଆଉ ସେ ପ୍ରତିଷ୍ଠା ଏମିତିକା ପ୍ରତିଷ୍ଠା ଯେ ଯୁଗେ ଯୁଗେ ଯୁଗ ଯୁଗାନ୍ତର ଧରି ତୁମେ ଧନ୍ୟ ହେବ ହିମାଳୟ, ତୁମେ ଧନ୍ୟ ହେବ। କାହିଁକି ନା ମୁଁ ଆପଣଙ୍କୁ ପ୍ରାରମ୍ଭରୁ କହିଛି, କନ୍ୟା ସୌଭାଗ୍ୟରୁ ପ୍ରାପ୍ତି ହୁଏ, ପୁତ୍ର ଯେତିକି କାମରେ ଫଳଦାୟୀ ନ ହେଇପାରେ, କନ୍ୟା ତାଠାରୁ ଦ୍ୱିଗୁଣିତ କାର୍ଯ୍ୟ କରିପାରେ। ଏ ସମାଜ ହୁଏତ କନ୍ୟାକୁ ଅଲୋଡ଼ା ମନେ କରୁଥିଲା ବେଳେ ଏ କନ୍ୟା ଦ୍ୱାରା ସକଳ ସିଦ୍ଧି ଲାଭ କରିଥାନ୍ତି, ଏକଥା ସେଦିନରୁ ସେକାଳରୁ ଆମ ମୁନି ଋଷି ବତେଇଛନ୍ତି। ନାରଦ ଠିକ୍ ସେଦିନ ସେଇ କଥା କହିଲେ, କହିଲେ, ଶୁଣ ଶୁଣ ହିମାଳୟ, ଏଇ କନ୍ୟା ଦ୍ୱାରା ତୁମ ବଂଶର ବିସ୍ତାର ହେବ, ତୁମ ନାଁ ଯୁଗେ ଯୁଗେ ଧରି ଅମର ରହିବ, ତୁମେ ଯୁଗାନ୍ତର ଯୁଗାନ୍ତର ଧରିକିରି ଯୁଗଶ୍ରେଷ୍ଠ ଭାବରେ ପରିଚିତ ହେବ। ଖାଲି ତୁମେ ପରିଚିତ ହେବନି, ତୁମ ସାଙ୍ଗରେ ତୁମ ରାଣୀ ମେନା ବି ପରିଚିତ ହେବେ, ଆଉ ଇଏ କନ୍ୟା ଇଏ ଜଗତର, ଇଏ ସୃଷ୍ଟିର ମାତା ରୂପରେ, ଜଗତ ଜନନୀ ଭାବରେ ପରିଚିତା ଲାଭ କରିବ। କହିଲେ, ଖାଲି ସେତିକି କଥା କହିଲେନି, କହିଲେ, ଚିର ସୁଲକ୍ଷଣା ସ୍ୱାମୀ ବଲ୍ଲଭା ଏ ସତୀ, ଏହା ଗୁଣେ କୁଳତୁମ୍ଭ ଲଭିବ, ଏହା ଗୁଣେ କୁଳତୁମ୍ଭ ଲଭିବ ସୁଖ୍ୟାତି। କହିଲେ, ୟା ଦ୍ୱାରା ତୁମ କୂଳରେ ସୁଖ୍ୟାତି ଆସିବ, ଖ୍ୟାତି ଅର୍ଜନ କରିବ ତୁମ କୂଳ, ସବୁ ପ୍ରକାର ସୁଲକ୍ଷଣା ଗୁଣ ୟା ପାଖରେ ଅଛି, ଶୈଳ ସୁଲୋଚନା ସୂତା ତୁମ୍ଭାରି, ତେଣୁ ଇଏ ଯେଉଁ ସୂତା ତୁମ ଘରେ ଜନ୍ମ ଲାଭ କରିଛି, ୟା ପାଖରେ କେବଳ ମଙ୍ଗଳ, ମଙ୍ଗଳ ଆଉ ମଙ୍ଗଳ, ସୁଲକ୍ଷଣା କନ୍ୟା ଇଏ, ଏ କନ୍ୟା ତୁମକୁ ସୌଭାଗ୍ୟ ଆଡ଼କୁ ଟାଣିନେବ। ଏମିତି ବର୍ଣ୍ଣନା ସେଦିନ ନାରଦ କରିବାକୁ ଲାଗିଲେ ଯେ ଗଦଗଦିତ ହେଲେ ମେନା, ଗଦଗଦିତ ହେଲେ ହିମାଳୟ, ମନ ଭିତରେ ଆନନ୍ଦର ଭାବାନ୍ତର ଖେଳିଗଲା। ଆଉ ସବୁ ଆନନ୍ଦର ଭାବାନ୍ତର ଭିତରେ ଏତେ ସୁନ୍ଦର କଥା ଯେତେବେଳେ ଆସିଲା, ତଥାପି ମା ମନ, ବାପା ଆନନ୍ଦରେ ଗଦଗଦିତ ହେଲେ, ମା ମନରେ କିନ୍ତୁ ଗୋଟାଏ କଥା,
ସବୁ ତ ଭଲ ଭଲ ବୋଲିକିରି କହୁଛ, ଏମିତି କ'ଣ ସୃଷ୍ଟିରେ, ଏ ବିଧାତାର ସର୍ଜନାରେ, ଏ ବ୍ରହ୍ମାର ସୃଷ୍ଟିରେ, ଏ ଲୋକପିତାଙ୍କର ସୃଷ୍ଟିରେ, ଏ ଚତୁରାନନ ବ୍ରହ୍ମାଙ୍କର ସୃଷ୍ଟି ଭିତରେ ଖାଲି ଗୋଟିଏ ଜନ୍ମ ଲାଭ କରିଛି, ସେ ଜନ୍ମଟା ଖାଲି ସୁଖ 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 ଆନନ୍ଦ ଆନନ୍ଦ, ତା ଭିତରେ କେଉଁଠି ନିରାନନ୍ଦ ନାହିଁ, କେଉଁଠି ଦୁଃଖ ନାହିଁ, ପରିତାପ ନାହିଁ, ତା ପାଖରେ କିଛି ଅବଗୁଣ ନାହିଁ, ସବୁ ଗୁଣ ଗୁଡ଼ାକ ତାର ସୁନ୍ଦର। ବାସ୍ତବିକ ଯେତେବେଳେ ଏଇ ପ୍ରଶ୍ନ ଜନମାନସର ପ୍ରଶ୍ନ, ଗୋଟେ ସାଧାରଣ ମା ମନର ପ୍ରଶ୍ନ, ଯେତେବେଳେ ସେଦିନ ମେନା ପଚାରି ଦେଇଛନ୍ତି, ହଠାତ୍ ନାରଦ ବାବା ଯିଏ ଚମକି ପଡ଼ିଲା, କହିଲା ଇଏ ଜଗତର ଯିଏ ଜଗତ ଜନନୀ ଯିଏ କୃପାମୟୀ, ଆରେ ତା ପାଖରେ ଅମଙ୍ଗଳ କାହିଁ। ନାରଦ ମନେ ମନେ ଭାବୁଛି, ଇଏ ତ ନିଜେ ହେଉଛି ସର୍ବମଙ୍ଗଳ ମାଙ୍ଗଲ୍ୟେ ଶ୍ରୀ ସର୍ବାର୍ଥ ସାଧିକେ, ଇଏ ଶରଣ୍ୟେ ତ୍ରୟମ୍ବିକେ ଗୌରୀ, ଇଏ ନାରାୟଣୀ ନମସ୍ତୁତେ। କହିଲା ଯିଏ ସକଳ ମଙ୍ଗଳର ଖଣି, ତା ପାଖରେ କି ଅମଙ୍ଗଳ, କେଉଁ ଅମଙ୍ଗଳର ବାର୍ତ୍ତା ତୁମକୁ ଦେବି। ତଥାପି ଯେତେବେଳେ ମୀନାରାଣୀ ଏକଥା ବାରମ୍ବାର ବାରମ୍ବାର ପଚାରି ଦେଇଛନ୍ତି, ହତଭାଗ ହେଇ ନାରଦ ବସିଥିଲା ବେଳେ ଚିନ୍ତାଶକ୍ତି ଚୈତନ୍ୟ ଶକ୍ତି ଏ ତ୍ରିକାଳଜ୍ଞ ବାବାଜୀ ନାରଦ ବ୍ରହ୍ମାନନ୍ଦର ନାରଦ ଟିକିଏ ପଛକୁ ବୁଲିବାକୁ ପଡ଼ିଛି, ପଛକୁ ଫେରିବାକୁ ପଡ଼ିଛି। କହିଲେ ପଚାରିଛ ଯଦି ସମାଜର ନିୟମ ବ୍ୟତିକ୍ରମ ହେବନି, ସୃଷ୍ଟିର ନିୟମ ବ୍ୟତିକ୍ରମ ହେବନି, ଏକଥା ସତ କଥା। କାହିଁକି ନା ଦୁଃଖ ଅଛି ମାନେ ସୁଖ ଅଛି, ଆଉ ସୁଖ ଅଛି ମାନେ ଦୁଃଖ ଅଛି, ଆନନ୍ଦ ଅଛି ତ ନିରାନନ୍ଦ ଅଛି। ଏଗୁଡ଼ାକ ହେଉଛି ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ଦିନ ଅଛି ତ ରାତି ବି ଅଛି। ତେଣୁ ଏମିତି ସଂସାରରେ ନାହିଁ ଯେଉଁଠି ଖାଲି ରାତି ଥିବ ଦିନ ନଥିବ, ଏମିତି ସଂସାରରେ ନାହିଁ ଖାଲି ଆନନ୍ଦ ଥିବ ନିରାନନ୍ଦ ନଥିବ, ଏମିତି ସଂସାର ନାହିଁ ଯେଉଁଠି ଖାଲି ଦୁଃଖ ଥିବ ସୁଖ ନଥିବ। ଦୁଃଖର ଅନ୍ତ ଘଟିବ ସୁଖ ଦିନେ ଆସିବ, ଆନନ୍ଦର ଅନ୍ତ ଘଟିବ ନିରାନନ୍ଦ ଆସିବ, ଦିବସର ଅନ୍ତ ଘଟିଲେ ରାତ୍ରି ଆସିବ। ହେ ଦିବ୍ୟ ଆତ୍ମନ୍, ଇଏ ହେଉଛି ସୃଷ୍ଟିର ବାର୍ତ୍ତା। ସୃଷ୍ଟି କେବେ ଏଥିରୁ ବ୍ୟତିକ୍ରମ ହେଇନି, ଯେଉଁଦିନ ସୃଷ୍ଟି ଏଥିରୁ ବ୍ୟତିକ୍ରମ ହେବ, ହୁଏତ ସୃଷ୍ଟିରେ ବ୍ୟତିକ୍ରମତା ଦେଖାଯିବ, ବିଲୟ ଘଟିବ ସୃଷ୍ଟିର। ତେଣୁ ଇଏ ହେଉଛି ସୃଷ୍ଟି ପାଇଁ ଚିରନ୍ତନ ସତ୍ୟ, ତେଣୁ ୟାକୁ ବା କିଏ ଭାଙ୍ଗି ଦେଇପାରିବ। ତେଣୁ ମେନାରାଣୀ ଯେଉଁ ପ୍ରଶ୍ନ ପଚାରିଛନ୍ତି ନାରଦଙ୍କୁ, ଇଏ ଗୋଟେ ସାମାଜିକ ଶିକ୍ଷା। ଏ ପ୍ରଶ୍ନଟା ହେଉଛି ସକଳ ସାମାଜିକ ପ୍ରାଣୀର ମନର ମାନସିକତାର ପ୍ରଶ୍ନ, ନିଜର ମନର ମାନସିକତାକୁ ପରିତୃପ୍ତି ଦେବା ପାଇଁ, ପରିପୂର୍ଣ୍ଣତା କରିବା ପାଇଁ। ଆମେ ଖାଲି ଭଲ ଭଲ ପଛରେ ଗୋଡ଼େଇଥାଉ ସତ, କେବେ ମନ୍ଦଟାକୁ ଆମେ ଦେଖିବାକୁ ଚାହୁଁନା, ଖାଲି ସୁଖ ପଛରେ ଗୋଡ଼େଇଥାଉ ଦୁଃଖକୁ ଦେଖିବାକୁ ଚାହୁଁନା, ଖାଲି ଆନନ୍ଦ ପଛରେ ଗୋଡ଼େଇଥାଉ ନିରାନନ୍ଦକୁ ଦେଖୁନା। ସେଇଥିପାଇଁ ମନ୍ଦିରରେ 5 ଟଙ୍କାର ଦୀପ ଜାଳି 5 କୋଟିର ଯାଚନା ଆମେ କରିଆସୁ। ତେଣୁ ହେ ଦିବ୍ୟ ଆତ୍ମନ୍, ମଣିଷ ଜୀବନରେ ସୁଖ ଦୁଃଖ ଆନନ୍ଦ ନିରାନନ୍ଦ ଦିବସ ରାତ୍ରି ଏସବୁ ଛାଇଆ ଲୁହର ଖେଳ ଭଳି ଲାଗିଥାନ୍ତି। ତେଣୁ ଏଇ କ୍ଷଣିକ ଅଳିକ ସମାଜ ଭିତରେ କଥାବସ୍ତୁ ତ ଆଗକୁ ଶ୍ରବଣ କରିବା, ଆଜି ପାଇଁ ଦିବ୍ୟବାଣୀର ଦିବ୍ୟ କଥାକୁ ଶ୍ରବଣ କରି ମନେ ରଖିଥାନ୍ତୁ। ଜୀବନରେ ସୁଖ ଅଛି ତ ଦୁଃଖ ଅଛି, ଆନନ୍ଦ ଅଛି ତ ନିରାନନ୍ଦ ଅଛି, ଏ ସବୁକୁ ସମ ଦୁଃଖ ସୁଖ ଭାବାପନ୍ନ ଭିତରେ ଗ୍ରହଣ କରିନେବାକୁ ପଡ଼ିବ। ଏହି ଦିବ୍ୟବାଣୀକୁ ରଖି ଆଜିର ଦିବ୍ୟବାଣୀ ଆଉ ଏ ବିଶ୍ୱାସର କାର୍ଯ୍ୟକ୍ରମକୁ ଏଇଠୁ ବିରାମ ଦେଉଛୁ। ନମସ୍କାର।